ଆଜିର ମୋର କବିତାର ଶୀର୍ଷକ ଧର୍ମ। ମୁଁ ଯେ ମଣିଷ, ରକ୍ତ ହାଡ଼ ମାଂସରେ ଗଠିତ। ମଣିଷତ୍ୱ ମୋର ଧର୍ମ। ଧର୍ମ ନାମରେ ବାଣ୍ଟି ହୋଇ କାହିଁକି କରୁଛ ଏ ଅନ୍ୟାୟ? ଧର୍ମ ଭିନ୍ନ ହେଲେ କ'ଣ ତୁମେ ଆଉ କେଉଁ ଅନ୍ୟ ଜିନିଷରେ ଗଢ଼ା? ତୁମ ରକ୍ତ କ'ଣ ମୋ ପରି ଲାଲ ନୁହେଁ? ଅଟେ ଅନ୍ୟ କେଉଁ ଭିନ୍ନ ରଙ୍ଗ? କୁହ ତୁମେ। ମଣିଷ ଆମେ ସମସ୍ତେ, ହେଲେ କାହିଁକି ଏତେ ହିଂସା କ୍ରୋଧ ତୁମମାନଙ୍କର? ଗୋଟି ଗୋଟି କରି ମାରି ପକାଉଛ କାହିଁକି ଏ ଧର୍ମ ନାମରେ? ଭଗବାନ ଜନ୍ମ ଦେଇଛନ୍ତି ଆମକୁ, ଧର୍ମ ଅଲଗା କରିଛୁ ଆମେ। ତୁମର କ'ଣ ବିବେକ କେବେ ବାଧା ଦିଏନି ତୁମକୁ? ଏ ବିଭତ୍ସ କାଣ୍ଡ ଘଟେଇବା ପୂର୍ବରୁ ହାତ ତୁମ ଅଟକି ଗଲାନି କିପରି? ନିର୍ଦ୍ଦୟ ହୃଦୟରେ ଟିକେ ହେଲେ ପ୍ରଶ୍ନ ଉଠିଲାନି କେମିତି? ଧର୍ମ ନାମରେ ଏ ବିଭତ୍ସତା ବନ୍ଦ କର, ବନ୍ଦ କର ଏ ଆତଙ୍କ, ବନ୍ଦ କର। ଧନ୍ୟବାଦ।